ସନ୍ଧ୍ୟାବେଳକୁ ଘରକୁ ଫେରୁଥିଲେ। ସେଦିନ ତାଙ୍କ ପତ୍ନୀଙ୍କୁ ଡାକି କହିଲେ, ଆଜି ତ ମୁଁ ଖୁବ୍ ଥକି ଯାଇଛି। ଯଦି ତୁମେ କିଛି ପାଣି ଗରମ କରି ଦେବ ତ ମୁଁ ଗାଧୋଇ ପଡ଼ିଲେ ମୋ ଥକ୍କା ମେଣ୍ଟିଯିବ। ପତ୍ନୀ କହିଲେ, ବାଃ, ଏଇଟା ତ ମୋ ଦାୟିତ୍ୱ। ମୁଁ ଖୁସିରେ ପାଣି ଗରମ କରିଦେବି। ଟିକେ ହଣ୍ଡାଟା ଉଠାଇ ଦିଅ ତ। ସର୍ଦ୍ଦାରଜୀ ହଣ୍ଡା ଉଠାଇଲେ। ଏବେ ପତ୍ନୀ କହିଲେ, କୂଅରୁ ଏଥିରେ ପାଣି ଭର୍ତ୍ତି କରି ଆଣ। ସର୍ଦ୍ଦାରଜୀ ପାଣି ଭର୍ତ୍ତି କରିଦେଲେ। ଏବେ ପତ୍ନୀ କହିଲେ, ଏବେ କାଠରେ ନିଆଁ ଧରାଅ। ସର୍ଦ୍ଦାରଜୀ କାଠରେ ନିଆଁ ଧରାଇଲେ। ଏବେ ସର୍ଦ୍ଦାରଜୀଙ୍କ ପ୍ରଶ୍ନରେ ପତ୍ନୀ କହିଲେ, ଚୁଲି ଫୁଙ୍କ। ସର୍ଦ୍ଦାରଜୀ ଫୁଙ୍କି ଫୁଙ୍କି ଚୁଲି ଜଳାଇଲେ। ଏବେ ପତ୍ନୀ କହିଲେ, ପାଣି ଗରମ ହେବାକୁ ଦିଅ। ସର୍ଦ୍ଦାରଜୀ ତାହା ହିଁ କଲେ। ଏବେ ପତ୍ନୀ କହିଲେ, ହଣ୍ଡା ଚୁଲିରୁ ତଳକୁ କାଢ଼ିଦିଅ। ସର୍ଦ୍ଦାରଜୀ ହଣ୍ଡାକୁ ତଳକୁ ଓହ୍ଲାଇଲେ। ଏବେ ପତ୍ନୀ କହିଲେ, ହଣ୍ଡାକୁ ଗାଧୁଆ ଘରେ ରଖିଦିଅ। ସର୍ଦ୍ଦାରଜୀ ହଣ୍ଡାକୁ ନେଇ ଗାଧୁଆ ଘରେ ରଖିଦେଲେ। ଏବେ ପତ୍ନୀ କହିଲେ, ଯାଅ ଗାଧୋଇ ପଡ଼। ସର୍ଦ୍ଦାରଜୀ ସ୍ନାନ ସାରି ବାହାରକୁ ଆସିଲେ। ଏବେ ପତ୍ନୀ କହିଲେ, ହଣ୍ଡା ନେଇ ତା ଜାଗାରେ ରଖିଦିଅ। ସର୍ଦ୍ଦାରଜୀ ହଣ୍ଡାକୁ ନେଇ ତା ଜାଗାରେ ଥୋଇଦେଲେ। ତାଙ୍କୁ ତାଜା ଲାଗୁଥିଲା ଓ ସେ ଖୁସିରେ ଝୁଲିବା ଆରମ୍ଭ କଲେ। ଆରେ ବାଃ, ଏ ତ ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟ କଥା ହୋଇଗଲା। ପତ୍ନୀଙ୍କ ପାଖକୁ ଆସି ସେ କହିଲେ, ଟିକେ ଦେଖିଲ, ଏ ଶରୀରରେ କେମିତି ଫୁଲ ଭଳି ହାଲୁକା ଲାଗୁଛି। ଯଦି ତୁମେ ସବୁଦିନ ଏମିତି ପାଣି ଗରମ କରି ଦେବ ତ ମଜା ଆସିଯିବ। ପତ୍ନୀ କହିଲେ, ମୁଁ ଏଇଥିପାଇଁ ମନା କରିବି କାହିଁକି? ଯଦି ତୁମେ ଅଳସୁଆମି ଛାଡ଼ିଦେବ ତ ନିଶ୍ଚୟ ମଜା ଆସିବ। ସର୍ଦ୍ଦାରଜୀ ମାନିଲେ, ହଁ, ଏମିତି ତାଜା ରହିବା ପାଇଁ ଆମକୁ ଅଳସୁଆମି ଛାଡ଼ିବାକୁ ପଡ଼ିବ। ପତ୍ନୀ ଖୁସିରେ କହିଲେ, ଏ ସିନା ଠିକ୍ କଥା ହେଲା। ବାଃ ବାଃ। ପୁଣି 2 ଜଣ ଯାକ ବାଃ ବାଃ କରି ନାଚିବାରେ ଲାଗିଲେ।